ସାରସ୍ୱତ ନମସ୍କାର। ନୂଆ ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ସଂସ୍କୃତରେ ଏକ ସିଦ୍ଧବାକ୍ୟ ରହିଛି, ଶରୀର ମାଧ୍ୟମ ଖଳୁଧର୍ମ ସାଧନ। ଶରୀର ହିଁ ସମସ୍ତ ଧର୍ମ ସାଧନର ମୂଳ ଅଟେ। ଅର୍ଥାତ୍ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ଶରୀରକୁ ସର୍ବଦା ସୁସ୍ଥ ସବଳ ରଖିବା ବିଧେୟ। ଏଥିରୁ ଯଦି ବିରତ ରହିବା ତାହେଲେ ଶରୀରକୁ ବିଭିନ୍ନ ରୋଗ ଗ୍ରାସିବା ସୁନିଶ୍ଚିତ ହୋଇପଡ଼ିବ। ଆମର ଟିକିଏ ଟିକିଏ ଅବହେଳା ଯୋଗୁଁ ଶରୀରରେ ଜନ୍ମ ନେଉଥିବା ଅନେକ ରୋଗ ଭିତରୁ ଯକ୍ଷ୍ମା ରୋଗକୁ ନେଇ କବିତାଟିଏ ଆସନ୍ତୁ ଶୁଣିବା। ପାଦଠାରୁ ମୁଣ୍ଡ ସମସ୍ତ ଶରୀର ରୋଗର ଯେଗନ୍ତା ଘର। କେବେ ହୁଏ ଥଣ୍ଡା କାଶ ମୁଣ୍ଡ ବ୍ୟଥା, ଆଉ କେବେ ହୁଏ ଜ୍ୱର। ଦେହ ପ୍ରତି ଟିକେ ଅବହେଳା କଲେ ରୋଗ କରେ ଆକ୍ରମଣ। ଉଚିତ ସମୟରେ ଚିକିତ୍ସା ନ କଲେ ନେଇଯାଏ ସେ ପ୍ରାଣ। ଆଜି ଆମେ ଯକ୍ଷ୍ମା ରୋଗ ବିଷୟରେ ଜାଣିବା ଅନେକ କଥା। ସାବଧାନ ହେଲେ ଆମ ଦେହ ପାଇଁ ନଥିବ ଟିକେ ବି ଚିନ୍ତା। ଯକ୍ଷ୍ମା ଅଟେ ଜାଣ ସଂକ୍ରାମକ ରୋଗ, ବ୍ୟାପିଥାଏ ପବନରେ। ଆମ ଶରୀରର ଫୁସ୍ଫୁସ୍ ଅଙ୍ଗକୁ ଧୀରେ ଆକ୍ରମଣ କରେ। ରୋଗୀଟିକୁ ଯଦି ଦୀର୍ଘ ଦିନ ଧରି ହେଉଥିବ ଥଣ୍ଡା କାଶ, ଛେପ ଖଙ୍କାରରେ ରକ୍ତ ପଡ଼ୁଥିବ, ଓଜନ ବି ହେବ ହ୍ରାସ। ଲଗାତାର ଜ୍ୱର, ଛାତିରେ ଯନ୍ତ୍ରଣା, ରାତିରେ ଝାଳ ବୋହିଲେ, ଦେହ ଦୁର୍ବଳ ଲକ୍ଷଣ ଦେଖିଲେ ଯକ୍ଷ୍ମା ହୋଇଥିବ ଭଲେ। HIV ସଂକ୍ରମିତ ଲୋକ ପାଇଁ ଅଧିକ ବିପଦ ଜାଣ। ଆଗୁଆ ସତର୍କ ନ ହୋଇବ ଯଦି ନିଶ୍ଚୟ ହେବ ମରଣ। ଯକ୍ଷ୍ମା ଏକ ବାୟୁଜୀବୀ ଅତି କ୍ଷୁଦ୍ର ଜୀବାଣୁ। କ୍ୟାଲିସିସ୍ ଦ୍ୱାରା ଜଣଙ୍କ ଦେହରୁ ଆଉ ଏକ ଦେହେ ସଂକ୍ରମଣ ହୁଏ ପରା। ଯେଉଁ ବ୍ୟକ୍ତି ଜାଣ ଅଧିକ ମାତ୍ରାରେ ଧୂମ୍ରପାନ କରୁଥାଏ, ମାଦକ ଦ୍ରବ୍ୟର ଅଧିକ ସେବନେ ରୋଗ ବୃଦ୍ଧି କରିଦିଏ। ଭାରି ଭୟଙ୍କର ଏହି ଯକ୍ଷ୍ମା ରୋଗ। ଲକ୍ଷଣ ଚିହ୍ନଟ ହେଲେ ଅତିଶୀଘ୍ର ଆମେ ଡାକ୍ତରଙ୍କ ସହ ସାକ୍ଷାତ କରିବା ଭଲେ। ଯକ୍ଷ୍ମାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ନିମନ୍ତେ ଭୟକୁ ଦୂର କରିବା ଡଟ୍ସ ହିଁ ଏକ-ମାତ୍ର ଉପଚାର। ଆରୋଗ୍ୟ ନିଶ୍ଚେ ହୋଇବା। ଆସ ଆସ ମୋର ଭାଇ ଓ ଭଉଣୀ, ସର୍ବେ ହୋଇ ସଚେତନ। ଯକ୍ଷ୍ମା ରୋଗକୁ ସମଗ୍ର ବିଶ୍ୱରୁ କରିବା ମୂଳୋତ୍ପାଟନ। ପ୍ରତିବର୍ଷ ପରା ମାର୍ଚ୍ଚ ମାସର 24 ତାରିଖ ଦିନ ବିଶ୍ୱ ଯକ୍ଷ୍ମା ଦିବସକୁ ଭୁଲିବାନି କରିବା ଆସ ପାଳନ। ସୁସ୍ଥ ସମାଜ ଗଠନ କରିବା ସଚେତନ ବାର୍ତ୍ତା ଦେଇ ଆଜିର ଦିବସେ ଶପଥ କରିବା ଜଗତ ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ। ଧନ୍ୟବାଦ।